ସ୍ୱର୍ଗ ମର୍ତ୍ତ ପାତାଳ ତଳାତଳ ରସାତଳ ଭୂତଳ ସୁତଳ ମୋରି ନିର୍ଦ୍ଦେଶ ନୁହେଁ ଗଛରୁ ପତ୍ରଟିଏ ମଧ୍ୟ ପଡ଼ିପାରିବ ନାହିଁ। ରାଜା ରାଜା ମହାରାଜା କର୍କ ମୁନିଙ୍କ ନିର୍ଦ୍ଦେଶ କ୍ରମେ କନ୍ୟା ଦେବକୀର ବିବାହ କାର୍ଯ୍ୟ ସମ୍ପାଦନ କରିଛି ରେ ପୁତ୍ର। ଆଉ ଚାତକ ପକ୍ଷୀ ପରି ଅନାଇ ବସିଛି ତୋହରି ଆଗମନ କଥା। କେତେବେଳେ ଆସିବ ମୋର ବୀର ପୁତ୍ର କଂସ? ହୀରା ନୀଳ ମୋତି ମାଣିକ୍ୟ ଭରା ପାଟ ପାଳିଙ୍କିରେ ନେଇଯିବ ବସୁଦେବ। ଯାରେ ପୁତ୍ର। ଠିକ ଅଛି ପିତାଶ୍ରୀ, ଏଇ ଯାଉଛି ମୁହିଁ ଦେବକୀ ଏବଂ ବସୁଦେବଙ୍କୁ ମୋରି ପାଟ ପାଳିଙ୍କିରେ ବସାଇ ସେଇ ଦେବକୀର ଶ୍ୱଶୁରାଳୟ। ଯା ପୁତ୍ର, ଶୁଭସ୍ୟ ସିଦ୍ଧ। ଆସ ଆସ ବସୁଦେବ, ଆମର ଦେବକୀ। ରେ କଂସ, ଯାହାକୁ ତୁ ପାଟ ପାଲିଙ୍କିରେ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ରେ କଂସ, ଯାହାକୁ ତୁ ନେଇ ଯାଉଛୁ ପାଟ ପାଲିଙ୍କିରେ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ରେ କଂସ, ଯାହାକୁ ତୁ ନେଇ ଯାଉଛୁ ପାଟ ପାଲିଙ୍କିରେ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଶୁଣି ପାରୁଛ ଦେବକୀ ସେଇ କିଳିକିଳା ନାମ? ଶୂନ୍ୟ ମହାକାଶରୁ କହୁଛି, ଯାକୁ ମୁଁ ପାଟ ପାଲିଙ୍କିରେ ବସାଇ ନେଇଯିବି ବସୁଦେବପୁରେ, ତୋରି ଅଷ୍ଟମ ଗର୍ଭର ସନ୍ତାନ ହେବ ମୋର ମୃତ୍ୟୁର କାରଣ। ତାହେଲେ ତୋରି ଅଷ୍ଟମ ଗର୍ଭର ସନ୍ତାନ ହେବ ମୋର ମୃତ୍ୟୁର କାରଣ। ପିତାଶ୍ରୀ, এই যে ধৃষ্টতা পুত্র, ଶୁଣ ପିତା, ଫେରି ଯାଉଥିଲି ମୁହିଁ ପାଟ ପାଲିଙ୍କିରେ ବସାଇ ଦେବକୀର ଶ୍ୱଶୁରାଳୟକୁ। ଶୂନ୍ୟ ମାର୍ଗ ହେଲା ଶୂନ୍ୟ ବାଣୀ। କିଳିକିଳାର ଭାବ ଦେଇ ଶୂନ୍ୟ ମହାକାଶରେ କହିଲା, ରେ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। জীব সরি দেবଙ୍କ সঙ্গে কৃপা করি। দৈব বাণী কেবে সত্য ହୁଏ ରେ ପୁତ୍ର? ଆଉ ସେହି ଦୈବ ବାଣୀ ଶୁଣି ତୁ ଅଳିଅଳ ଭକ୍ତି ଦେବକୀ ଉପରେ ଅକଥନୀୟ ଅତ୍ୟାଚାର କରୁଛ? ନା ପିତା, ଦୈବ ବାଣୀ କେବେ ହେଲେ ଅସତ୍ୟ ହେବ ନାହିଁ। ତାହେଲେ ତୁ କଣ କହିବାକୁ ଚାହୁଁ ପୁତ୍ର? ଶୁଣ ପିତା, ଖର୍କରେ ଦେବକୀକୁ ହତ୍ୟା କରି ନିଷ୍କଣ୍ଟକ ରାଜଭୋଗ କରିବା ପାଇଁ ଚାହେଁ। ଶୁଣ କଂସ, ସୀମାର ଅଧିଷ୍ଠିତ ଥିବା ଯାଏ ତୁ କଣ ନିଷ୍ପତ୍ତି ନେବ? ଅତ୍ୟାଚାର କରୁଛି କହୁଥିଲି କଂସ। ଶୁଣ କଂସ ନୁହ, ଆଜିଠାରୁ ଉଚ୍ଚାରଣ କରିବୁ ମହାରାଜା ବୋଲି। ସେଇ ମଥୁରା ନଗରର ଆବାଳ ବୃଦ୍ଧ ବନିତା ଯେମିତି ଉଚ୍ଚାରଣ କରୁଛନ୍ତି ମହାରାଜା କଂସ ବୋଲି, ଠିକ୍ ସେହିପରି ଉଚ୍ଚାରଣ କରିବୁ। ଏହା କେବେ ମଧ୍ୟ ସମ୍ଭବ ନୁହଁ। କେବଳ ମହାରାଜ କୃଷ୍ଣଙ୍କ ବିନା ଅନ୍ୟ କାହାରିକୁ ମୁଁ ମହାରାଜାର ଆଖ୍ୟା ଦେଇପାରିବି ନାହିଁ। ତାହେଲେ ଶୁଣ, ଆଜିଠାରୁ ତତେ ନିର୍ବାସନ ଦଣ୍ଡରେ ଦଣ୍ଡିତ କରାଗଲା। କଣ କଂସ, ପିତା ଉଗ୍ରସେନଙ୍କୁ କଠୋର ପଦେ କରିଲ ନିଯୁକ୍ତି। ପିତୃତୁଲ୍ୟ ଅକ୍ରୂରକୁ ଦେଉଅଛ ନିର୍ବାସନ ଦଣ୍ଡ। ଏ ମଥୁରାର ମଙ୍ଗଳ ପାଇଁ ନିଶ୍ଚୟ ଅକ୍ରୂର ଭୋଗିବ ଏ ନିର୍ବାସନ ଦଣ୍ଡ। ହେ ଚନ୍ଦ୍ର, ହେ ସୂର୍ଯ୍ୟ, ନିଶ୍ଚିତ ଭାବରେ ଭୋଗିବ ଏ ଅଧମ ସଫଳ ସୁତ ନିର୍ବାସନ ଦଣ୍ଡ। ହେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ, ହେ
ରାଜ୍ୟ ହେ ନକ୍ଷତ୍ର ମଣ୍ଡଳୀ ଦଶ ଦିଗପାଳ ସାକ୍ଷୀ ଥା ସର୍ବେ ଆଜିଠାରୁ ଘୋର ମହାପ୍ରଳୟ ମାଳି ଆସିବ ଏ ମଥୁରା ରାଜ୍ୟକୁ ଧର୍ମ ଏବଂ ଅଧର୍ମ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ ଦେଖିବ ତ୍ରିଜଗତ କିନ୍ତୁ ମନେ ରଖ କଂସ ଦିନ ଆସିବ ଏ ଅଧମ ସଫଳ ସୁତକୁ ନିଶ୍ଚୟ ଏ ଦରବାରକୁ କରିବ ଯେ ନିମନ୍ତ୍ରଣ ତୁମକୁ ନିଶ୍ଚୟ ମନେ ପକେଇବ ନିଶ୍ଚୟ କରିବା ସ୍ମରଣ କିଏ ଥରେ ଏଇଟା ଆମର ଚକ୍ଷୁ ଅନ୍ତରଣ ହେ ପ୍ରଭୁ ଜଗତ ବିହାରୀ ବିଷ୍ଣୁ ଏ ମଥୁରାପୁରର ଆବାଳ ବୃଦ୍ଧ ବନିତା ଆପଣଙ୍କୁ ଲାଗିଲା ପ୍ରଭୁ ଆପଣଙ୍କୁ ଲାଗିଲା ମନ୍ତ୍ରୀ ଶକ୍ରାଜିତ ମହାରାଜ ତମେ କି ଚିନ୍ତା କରୁଛ ଭାବନା ଅଛି କଣ ମହାରାଜ ଆପଣ ରାଜ୍ୟାଭିଷେକ ହେଲା ପରେ ରାଜସିଂହାସନରେ ବସିଲା ପରେ ସମସ୍ତ ମଥୁରାବାସୀଙ୍କୁ ଦେଇଛି ମୁଁ ସନ୍ଦେଶ ଆନନ୍ଦ ସମଗ୍ର ମଥୁରା କଟକ ଅତିରକ୍ତ ତାହେଲେ ମୋରି ଅନ୍ନରେ ତମେ ପ୍ରତିପାଳିତ ହେଉଛ ନିଶ୍ଚୟ ଆଜି ମୋରି ସଙ୍ଗରେ ରହିବା ପାଇଁ ତୁମେ ହିଁ ଉପଯୁକ୍ତ ଶୁଣ ଆଜି ଠାରୁ ହେବ ତମେ ମୋର ପାଟ ମନ୍ତ୍ରୀ এই ସୁରକ୍ଷା କବଚରେ ସମ୍ମାନିତ ହୋଇଥିବା ମୋର ଏହି ଦେବତାର ମହାରାଜ ଆପଣଙ୍କର ଆଦେଶକୁ କେବେ ନ ଅବଜ୍ଞା କରି ଆପଣଙ୍କର ପାଦ ତଳେ ରହିଲେ ମହାରାଜ ଆଉ ଯେ ଯଦି ପଞ୍ଚାୟତର ବିରୁଦ୍ଧରେ ବିରୁଦ୍ଧାଚରଣ କରିବ କୋଟି କୋଟି କରି এই ଖଡ୍ଗ ମାଧ୍ୟମରେ ଆପଣଙ୍କର ପାଦ ଯୁଗରେ ଆଜିଠାରୁ ମୋରି ନିର୍ଦ୍ଦେଶରେ ସମସ୍ତେ କାର୍ଯ୍ୟ କରିବ ଯଦି ମୋରି ନିର୍ଦ୍ଦେଶକୁ କେବେ କିଏ ଅବମାନନା କର ତାହେଲେ କଠୋର ଦଣ୍ଡରେ କରିବ ଦଣ୍ଡିତ